ଆଜିର କାହାଣୀ ହୀରା ନାକଫୁଲ। ଆଜିର ଦିନରେ ଠିକ୍ 5 ବର୍ଷ ତଳେ ପାୟଲର ହାତ ଧରି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ପ୍ରୀତମ। ଦୁଇଟି ପରିବାର ସହିତ ଦୁଇଟି ମନ ଓ ଆତ୍ମାର ମିଳନ ହୋଇଥିଲା। ପାୟଲ ଓ ପ୍ରୀତମଙ୍କର ପ୍ରେମ ବିବାହ ନଥିଲା। ବିବାହଟି ଥିଲା ସମ୍ପୂର୍ଣ୍ଣ ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍। ଦୁହେଁ ଦୁହିଁକୁ ନେଇ ବହୁତ ଖୁସି। ଫେବୃଆରୀ ମାସ 14 ତାରିଖ ଦିନ ମ୍ୟାରେଜ୍ ହେବାଟା ଗୋଟେ କୋଇନ୍ସିଡେନ୍ସ ଥିଲା। ସବୁଥର ପରି ଏଥର ବି ପ୍ରୀତମ ଆଣିଛନ୍ତି ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ପାୟଲ ପାଇଁ। ରୋଷେଇ ଘରେ ପରିବାର ସଦସ୍ୟଙ୍କ ପାଇଁ ସ୍ପେଶାଲ କିଛି ବନାଉଥାଏ ପାୟଲ। ପ୍ରୀତମ ଅଫିସରୁ ଅଧା ଛୁଟି ଆଣି ପାୟଲକୁ ସରପ୍ରାଇଜ୍ ଦେବା ପାଇଁ ଛପି ଛପି ଆସି ପଛପଟୁ କୁଣ୍ଢାଇ ଧରିଲେ। ଚମକି ପଡ଼ିଲା ପାୟଲ। ଓଃ, ତୁମେ ଆଜି ଏତେ ଶୀଘ୍ର? ପ୍ରୀତମ କହିଲେ, ମନ ଲାଗିଲାନି ଅଫିସରେ, ଛୁଟି ନେଇ ପଳାଇ ଆସିଲି। ଏତିକି କହି ଗିଫ୍ଟ ପ୍ୟାକେଟଟିକୁ ବଢ଼ାଇ ଦେଲେ। କ'ଣ ଅଛି ଏଥିରେ? ପାୟଲ ପଚାରିଲା। ପ୍ରୀତମ କହିଲେ, ତୁମେ ଖୋଲିକି ଦେଖ। ପାୟଲ କହିଲା, ହଉ ଦେଖିବି। ତୁମେ ଯାଅ ଆଗେ ହାତ ଗୋଡ଼ ଧୋଇ ହୋଇ ଆସ। ଖାଇସାରିବା ପରେ ଦେଖିବି। କାମ ସାରି ଖୁସିରେ ପ୍ୟାକେଟଟିକୁ ଖୋଲି ଦେଖିଲା ପାୟଲ। ହୀରା ନାକଫୁଲ। ଭାରି ଖୁସି ହୋଇଗଲା। କିନ୍ତୁ ପର ମୁହୂର୍ତ୍ତରେ ନିଜେ ପିନ୍ଧିଥିବା ନାକଫୁଲ ଉପରେ ହାତ ବୁଲାଇ ଆଣି ଆଇନାରେ ତା ମୁହଁ ଆଉ ପିନ୍ଧିଥିବା ନାକଫୁଲକୁ ଦେଖିଲା। ପଛପଟୁ ପାୟଲ ଗାଲରେ କିସ୍ଟେ ଦେଇ ପଚାରିଲେ ପ୍ରୀତମ, କ'ଣ ଚଏସ୍ ହେଉନି? ନା, ହେଉଛି, ବରଂ ବହୁତ ସୁନ୍ଦର ହେଇଛି। ହେଲେ ମୁଁ ତ ଗୋଟେ ନାକଫୁଲ ପିନ୍ଧିଛି, ଆଉ ଆଣିବା କ'ଣ ଦରକାର ଥିଲା? ହଁ ଯେ, କିନ୍ତୁ ତୁମ ନାକଫୁଲ ବହୁତ ପୁରୁଣା ହୋଇଗଲାଣି, ଆଉ ସେ ନାକଫୁଲ ତୁମକୁ ମାନୁ ନଥିଲା ବି। ଚମକି ପଡ଼ିଲା ପାୟଲ। ନାକଫୁଲ ଯେତେବେଳେ ନୂଆ ନୂଆ ପିନ୍ଧିଥିଲା ସମସ୍ତେ ତାକୁ ପଚାରିଥିଲେ କେଉଁଠୁ ଆଣିଛୁ? ନାକଫୁଲଟା ତୋତେ ବେଶ୍ ମାନୁଛି। ଆଜି ଯାଏ ମାନି ଆସୁଥିବା ନାକଫୁଲଟା ତା ମୁହଁକୁ ମାନୁନାହିଁ କାହିଁକି କେଜାଣି? ଭଲ ଲାଗିଲା ନାହିଁ ପାୟଲକୁ। ଧଳା ଷ୍ଟୋନ୍ ଦିଆ ସୁନା ନାକଫୁଲଟାକୁ ସବୁଦିନ ଦେଖୁଥିଲେ ବି କାହିଁକି କେଜାଣି ଦିନେ ଦିନେ ପୁରୁଣା ସ୍ମୃତି ସବୁ ଆଖି ଆଗରେ ନାଚି ଉଠେ। ୟା ପୂର୍ବରୁ ବହୁତ ଥର ନାକଫୁଲଟିକୁ ନାକରୁ କାଢ଼ିବା ପାଇଁ ଚେଷ୍ଟା କରି ବିଫଳ ହୋଇଛି ପାୟଲ। ସବୁଥର ନାକଫୁଲ ବାହାର କରିବା ଚେଷ୍ଟାରେ ତା ସୁନ୍ଦର ଲମ୍ବା ନାକଟି କେତେ ଯେ କଷ୍ଟ ପାଏ, ବେଳେବେଳେ ରକ୍ତ ବି ବାହାରେ ତା ନାକରୁ। ଆଜି ହୀରା ନାକଫୁଲ ମୁହଁରେ ଆଉ ଥରେ ଚେଷ୍ଟା। ନା, ଯେତେ ଚେଷ୍ଟା କଲେ ବି ବାହାରୁନି ତା ନାକରୁ ସେ ନାକଫୁଲଟି। ନାକଫୁଲକୁ ବାହାର କରିବାକୁ ଯାଇ ଫୋର୍ସେପ୍ଟା ବି ଲାଗି ଲାଗି ହାର ମାନି ବଙ୍କା ହୋଇଗଲାଣି। କିନ୍ତୁ ସେ ନାକଫୁଲ ଯେମିତି ତା ଜାଗାରୁ ହଲିବାକୁ ନାରାଜ। ଆଉ ଯେମିତି ପାୟଲକୁ କହୁଛି, ମୋତେ ତୋଠାରୁ ଅଲଗା କରିଦେନା। ପ୍ରୀତମ ବି ବହୁତ ଚେଷ୍ଟା କଲେ, କିନ୍ତୁ ପାୟଲର ନାକ ଖଣ୍ଡିଆ ହୋଇ ଦରଜ ହୋଇଗଲାଣି। ତେଣୁ ସେ କହିଲେ, ମୁଁ ଯାଉଛି ପାଖ ଦୋକାନ ବଣିଆକୁ ଡାକି ଆଣିବି, ତୁମେ ଅପେକ୍ଷା କର। ନାକରେ ଟିକେ ସ୍ପିରିଟ୍ ମାରି ଭଲ କରି ପୋଛି ବେଟାଡିନ୍ ମାରି ଗଡ଼ି ପଡ଼ିଲା ଟିକେ ପାୟଲ। ଗଡ଼ୁ ଗଡ଼ୁ କେତେବେଳେ ଯେ ତା ଅଜାଣତରେ ଅତୀତରେ ହଜିଗଲା। ପାୟଲ ଦୁଇ ଭଉଣୀ ଓ ଗୋଟିଏ ଭାଇ, ଆଉ ବାପ ମା ଏବଂ ଜେଜେ ଜେଜେମାଙ୍କୁ ନେଇ ହସ ଖୁସିର ସଂସାର। ପାୟଲର ବଡ଼ ଭଉଣୀ ପଢ଼ୁଥିଲେ +2ରେ। ମେଧାବୀ ନୁହେଁ। ପାୟଲ ପଢ଼ୁଥିଲା 9ମରେ, ଆଉ ସାନ ଭାଇ ପଢ଼ୁଥାଏ 3ୟରେ। ପାୟଲ କିନ୍ତୁ ସମସ୍ତଙ୍କ ଠାରୁ ଶ୍ରେଣୀରେ ଭଲ ପଢ଼େ ଏବଂ ପ୍ରଥମ ହୁଏ। ଦେଖିବାକୁ ଗହମ ରଙ୍ଗ ଆଉ ଗୋଲ ମଟଲ ଚେହେରା, ସେଥିପାଇଁ ସମସ୍ତେ ତାକୁ ମୋଟି ମୋଟି କହି ଚିଡ଼ାନ୍ତି। ପାୟଲର ସାହିକି ଲାଗି ଆର ସାହିରେ ରୁହନ୍ତି ମହାନ୍ତି ପରିବାର। ଦୁଇଟି ପୁଅ, ବ୍ୟବସାୟୀ ପରିବାର। ବଡ଼ ପୁଅ ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରନ୍ତି, ଆଉ ସାନ ପୁଅ +2 ପରେ ଇଞ୍ଜିନିୟରିଂ ପଢ଼ୁଛନ୍ତି। ବଡ଼ ପୁଅ ଜିତ୍ ଭଲ ପାଆନ୍ତି ପାୟଲର ବଡ଼ ଭଉଣୀ ପ୍ରିୟାକୁ, ଆଉ ସେହି ସମ୍ପର୍କରେ ଜିତ୍ର ସାନ ଭାଇ ସିତୁ ପାୟଲ ସହ ଭଲ କଥା ହୁଏ। ସେଦିନ ଥିଲା କୁମାର ପୂର୍ଣ୍ଣିମା। ନୂଆ ଡ୍ରେସ୍ ପିନ୍ଧି ବୁଲୁଥାଏ ନଈଆଡ଼େ ପାୟଲ। ପାୟଲର ଘର ପଛକୁ ଲାଗି କୁଳୁକୁଳୁ ହୋଇ ବହି ଯାଉଥିଲା ଦେବୀ ନଈ। ନଈ ଉପରେ ଗୋଟେ ବିରାଟ ବରଗଛ, ତା ତଳେ ବସିଥିଲା ସିତୁ। ପାୟଲକୁ ପାଖକୁ ଡାକିଲା। ମଧ୍ୟାହ୍ନ ସମୟ, ଚାରିଆଡ଼ ସୁନସାନ୍, କେହି କୁଆଡ଼େ ନାହାନ୍ତି। କିଛି ନ ଚିନ୍ତା କରି ସିତୁ ପାଖକୁ ଗଲା ପାୟଲ। ପାୟଲକୁ ସିତୁ କହିଲା, ତୋ ଡ୍ରେସ୍ଟା ଭାରି ଭଲ ଦିଶୁଛି, ଆଉ ତୁ ବି ବହୁତ ସୁନ୍ଦର ଦିଶୁଛୁ। ହସି ଦେଇଥିଲା ପାୟଲ। ସିତୁ ପାୟଲର ହାତ ଧରି ତା ହାତରେ ଚୁମ୍ବନଟିଏ ଆଙ୍କି ଦେଇଥିଲା। ଚିଡ଼ି ଯାଇଥିଲା ପାୟଲ ଏବଂ ରାଗରେ ସେଠାରୁ ପଳାଇ ଆସିଲା। ଆଉ ତା ପରଠାରୁ କେତେ ଦିନ ଯାଏ ସିତୁ ସହ କଥା ହୋଇନଥିଲା ପାୟଲ। ସିତୁ ପାୟଲକୁ କେତେଥର ସରି କହିସାରିବା ପରେ ପାୟଲ ଯାଇ କଥା ହେଇଥିଲେ। ସମସ୍ତେ ପାୟଲକୁ ମୋଟି ମୋଟି କହି ଚିଡ଼ାନ୍ତି, କିନ୍ତୁ ସିତୁ ତାକୁ ସବୁବେଳେ ଗୀତ ଗାଇ ଚିଡ଼ାଏ। ସେ ଗୀତ ଶୁଣିବା ପରେ ହସିଦିଏ ପାୟଲ। ସିତୁ ସବୁବେଳେ ଗାଏ, हमको ये नहीं मांगता, हमको वो नहीं मांगता, तो कौन मांगता?
ସବୁ ବୁଝିପାରିଲେ ବି ନ ବୁଝିବାର ଅଭିନୟ କରେ ପାୟଲ। ସ୍କୁଲ ଡ୍ରାମାରେ ଆଉ କାହା ସହିତ ଅଭିନୟ କଲେ କି କେଉଁ ପୁଅ ସହ କଥା ହେଲେ ମୁହଁ ଫୁଲାଏ ସିତୁ। ସେଥର ହୋଲିରେ ନୂଆ ନୂଆ ବାହାରିଲା ଆଳୁ କାଟି ଆଇ ଲଭ୍ ୟୁ ବା ଇଲ୍ଲୁ ଲେଖି ରଙ୍ଗରେ ବୁଡ଼ାଇ ସାଙ୍ଗମାନଙ୍କ ସାର୍ଟରେ ଇଲ୍ଲୁ ଷ୍ଟାମ୍ପ ଲଗେଇ ବୁଲିଲେ ସମସ୍ତେ। ଭାରି ଖୁସିରେ ବି ହୋଲି ଖେଳୁଥିବା ବେଳେ ପାୟଲ ପିଠିରେ ସେମିତି ଷ୍ଟାମ୍ପ ମାରିଦେଲା ସିତୁ। ଧଳା ରଙ୍ଗର ଟପ୍ ଉପରେ ଗାଢ଼ ନାଲି ରଙ୍ଗର ଇଲ୍ଲୁ ଷ୍ଟାମ୍ପ। ସମସ୍ତେ ସ୍ପଷ୍ଟ ଦେଖି ପଚାରୁଥିଲେ, ଆରେ ତୋ ପିଠିରେ ଇଲ୍ଲୁ କିଏ ମାରିଛି? ମନେ ମନେ ଲାଜେଇ ଯାଉଥିଲା ପାୟଲ, ଆଉ ମିଛରେ ତା ଘର ପାଖରେ ଥିବା ସାଙ୍ଗ ନମିତା ମୁଣ୍ଡରେ ଅଠା ବୋଲି ଦେଇଥିଲା। ଜିତ୍ ଭାଇଙ୍କ ସହ ଅପାର ବାହାଘର ପାଇଁ ଘରେ ରାଜି ହୋଇଛନ୍ତି। ଆଉ ଏହାପରେ ସିତୁର ତାଙ୍କ ଘରକୁ ଯିବା ଆସିବା ବଢ଼ିଯାଇଥିଲା। ଦୁହିଁଙ୍କ ମଧ୍ୟରେ ନୀରବ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲେ ବି କେହି କାହାକୁ ପ୍ରକାଶ କରୁନଥିଲେ। ସିତୁ ପାୟଲର ପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତି। ବେଶ୍ ହସ ଖୁସି ଥଟ୍ଟା ମଜା କରନ୍ତି ଦୁହେଁ। ଚାହୁଁ ଚାହୁଁ ସମୟ କୁଆଡ଼େ ଅତିକ୍ରମ କରିଗଲା। ପ୍ରିୟାର ବାହାଘର ବଡ଼ ଧୁମଧାମରେ ହୋଇଗଲା। ପାୟଲ ବି ଇଞ୍ଜିନିୟରିଂରେ ଆଡ଼ମିସନ୍ କଲା। ମନେ ମନେ ସେ ଭଲ ପାଇ ବସିଥିଲା ସିତୁଙ୍କୁ, କିନ୍ତୁ ଅପେକ୍ଷା କରିଥିଲା ସିତୁ ମୁହଁରୁ ଶୁଣିବାକୁ। ଦିନକର ଘଟଣା। ଏକ ସାମାନ୍ୟ କଥାକୁ ନେଇ ସିତୁ ଓ ତା ଭିତରେ ମନମାଳିନ୍ୟ ହୋଇଗଲା। ମାସ ମାସ ଧରି ଦୁହିଁଙ୍କର କଥାବାର୍ତ୍ତା ବନ୍ଦ। ଏହାପରେ ସିତୁଙ୍କର ବାଙ୍ଗାଲୋରରେ ଚାକିରି ହୋଇଗଲା। ସିତୁ ରାଗରେ ପାୟଲକୁ ନ ଜଣାଇ ପଳାଇଲେ, କିନ୍ତୁ ଯିବା ପରେ ପାୟଲକୁ ସରି କହିଥିଲେ। ଗୋଟିଏ ବନ୍ଧୁତା ଥିବା ସମ୍ପର୍କରେ ଫୋନରେ କଥା ହୁଅନ୍ତି ଦୁହେଁ। ସିତୁ ଯେବେ ଘରକୁ ଆସିଥିଲେ ତାଙ୍କ ପ୍ରଥମ ଦରମାରେ ପାୟଲ ପାଇଁ ଆଣିଥିଲେ ଗୋଟେ ସୁନା ନାକଫୁଲ, ଆଉ ବଢ଼ାଇ ଦେଇ କହିଥିଲେ, ଏଇ କେବେ ହୀରା ନାକଫୁଲ ପାଇଲେ ଏଇଟାକୁ ଫିଙ୍ଗି ଦେବୁ ନାହିଁ। ଭାରି ଖୁସିରେ ପିନ୍ଧି ଦେଇଥିଲା ପାୟଲ। ରୁମ୍ରେ ଥିଲେ ସେ ଓ ସିତୁ। ପାୟଲକୁ ନିଜ ମନ କଥା କହିଲେ ସିତୁ। ପାୟଲ ବି କହିଥିଲା, ମୁଁ ତୁମକୁ ବହୁତ ଭଲ ପାଏ ସିତୁ ଭାଇ। ସବୁକିଛି ଠିକ୍ ଠାକ୍ ଥିଲା। ସିତୁ ବାଙ୍ଗାଲୋର ଯିବା ପରେ ହଠାତ୍ ଦିନେ କଲ୍ ଆସିଲା ସିତୁର ମ୍ୟାରେଜ୍ ହୋଇଯାଇଛି। ପାୟଲ ଆତ୍ମା ମାନୁନଥିଲା। ସେ ଜାଣିଥିଲା ସିତୁ କେବେ ବି ଏମିତି ଭୁଲ କରିନଥିବେ। ବହୁତ କାନ୍ଦିଥିଲା ସେ। କିନ୍ତୁ ବହୁତ ଦିନ ପରେ ସତ ଜଣାପଡ଼ିଲା ସିତୁ ଅଫିସର ଗୋଟେ ଝିଅ ସିତୁକୁ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ ଖରାପ ସମ୍ପର୍କ ରଖିଥିଲା, ଆଉ ତାପରେ ବ୍ଲାକମେଲିଂ କରି ଜବରଦସ୍ତ ବିବାହ କରିଥିଲା। ସତ ଜାଣିବା ପରେ ବହୁତ ରାଗିଥିଲା ସିତୁ ଉପରେ ପାୟଲ। ମନକୁ ମନ କହୁଥାଏ, କାହିଁକି ତା ହାତରୁ ଥଣ୍ଡା ପିଉଥିଲେ ଯେ? ମୁଁ କାହା ସହିତ କଥା ହେଲେ ରାଗିବେ, ଆଉ ନିଜେ? ୟା ପରଠାରୁ ସିତୁ ତାକୁ କେବେ ବି ଫୋନ୍ କରିନାହାନ୍ତି କି ପାୟଲ ମଧ୍ୟ କେବେ ଫୋନ୍ କରି କଥା ହେଇନି। ବହୁତ ଥର ଭାବିଛି ନାକଫୁଲଟିକୁ କାଢ଼ି ଫୋପାଡ଼ି ଦେବାକୁ, କିନ୍ତୁ କେବେ ଫୋପାଡ଼ି ପାରିନାହିଁ। ହଠାତ୍ ପ୍ରୀତମଙ୍କ ଡାକରେ ପ୍ରକୃତିସ୍ଥ ହୋଇ ବସି ଉଠିଲା ପାୟଲ। ବଣିଆ ଜଣକ ଗୋଟେ ସେକେଣ୍ଡରେ ତା ନାକଫୁଲଟିକୁ କାଟି ବାହାର କରିଦେଲେ। ହୀରା ନାକଫୁଲ ପିନ୍ଧି ଆଇନା ଆଗରେ ନିଜକୁ ଦେଖିଲା ପାୟଲ। ସତରେ ସେ ଆଜି ବହୁତ ସୁନ୍ଦର ଦିଶୁଥିଲା। ଆଉ ଆଜି ସେ ଯେମିତି ଗୋଟେ ବିରାଟ ବୋଝରୁ ମୁକ୍ତି ଲାଭ କଲା। ସୁନା ନାକଫୁଲଟାକୁ ବଣିଆ ହାତକୁ ବଢ଼ାଇ ଦେଉଥିଲା ବେଳେ ତା କାନରେ ବାଜୁଥାଏ, କେବେ ହୀରା ନାକଫୁଲ ପାଇଲେ ଏଇଟା ଫିଙ୍ଗି ଦେବୁ ନାହିଁ ତ? ପ୍ରୀତମ ବକ୍ଷରେ ଆଉଜି ପଡ଼ିଥିଲା ପାୟଲ।